ଲୋକଙ୍କ ପାଇଁ କେତେ ଯେ ଯୋଜନା ସରକାରଙ୍କର, କିନ୍ତୁ ଏ ମୋ ଭିଡ଼ିଓରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତ କିଲିଣ୍ଡା ଗ୍ରାମର ଗୁରୁ ନାୟକ ଏବଂ ସେଇ ତାଳବାହାଳି ପଞ୍ଚାୟତର ଆଉ 9ଟି ଗ୍ରାମର ପ୍ରାୟ 2000 ଲୋକ କିପରି ଭାବରେ ଲାଖ ଚାଷକୁ ନିଜର ବୃତ୍ତି ଭାବୁଥିବା ବେଳେ ଲାଖ କେଜି ପ୍ରତି 800 ଟଙ୍କା ଥିବାବେଳେ ଏଇ ସମୟରେ ଲାଖ କେଜି ଏବେ 20ରୁ 30 ଟଙ୍କା ହୋଇଯାଇଛି। ଆଗରେ ଲାଖ ଚାଷଟା ଭଲ ହେଉଥିଲା, ହେଲେ ରେଟ୍ଟା ବି ଠିକ୍ ଆସୁଥିଲା। ରେଟ୍ରେ ଆମେ ଉଚ୍ଚା ରେଟ୍ରେ ବିକି ପାରୁଥିଲୁ, 800-900ରେ ବିକୁଥିଲୁ, ହେଲେ ସେତେବେଳେ ଭଲ ଚଳୁଥିଲୁ। ଛୁଆ ପିଲାମାନଙ୍କେ ସାର୍ଟ ପ୍ୟାଣ୍ଟ ଦେଇପାରୁଥିଲୁ। ଏବେ 30 କମି 30 ଟଙ୍କା ହେଇଗଲା। କେତେ 30 ଟଙ୍କାରେ ବିକି କରି କେତେ ଚାଉଳ ଆଣିମୁ, କେତେ ଛୁଆମାନଙ୍କେ ସାର୍ଟ ପ୍ୟାଣ୍ଟ କିଣିଦେମୁ। ଯେଉଁ ଲୋକମାନେ ଚାଷ ନ କରିବି ଲାଖ ଚାଷକୁ ନିଜର ପେଟ ପାଟଣା ଭାବି ବ୍ୟବସାୟ କରୁଥିଲେ, ଆଜି ସେହି ଲାଖ ଚାଷ ତାର ରେଟ୍ କମିଯାଇଥିବାରୁ କିପରି ହଇରାଣ ହେଉଛନ୍ତି ଆସନ୍ତୁ ଦେଖିବା। ଆଚ୍ଛା, କେତେଟା ଛୁଆ ପିଲା କହିଲ ତୁମ? ପିଲା 4ଟା, ଝିଅ 2ଟା। ଆଚ୍ଛା, ତାଙ୍କୁ ପଢ଼ାପଢ଼ି କେନ୍ତା କାଣା କରୁଛ? ଆମେ ସାର୍ଟ ପ୍ୟାଣ୍ଟ ଯୋଗାଇ ପାରବାର ନାହିଁ, ପଇସା ନାହିଁ, ଯୋଗୁଁ ଲା ରେଟ୍ ତ କମିଲା, 30 ଟଙ୍କା ହେଲା। ଏଇ 30 ଟଙ୍କା ବିକି କରି କେତେ ଛୁଆମାନଙ୍କେ କେତେ ସାର୍ଟ ପ୍ୟାଣ୍ଟ କିଣିଦେମୁ, କେତେ ଆମେ ଚାଉଳ କିଣିମୁ, ଏଇ ହେଲା ଅସୁବିଧା ହେଉଛୁ। ଆପଣମାନଙ୍କୁ ବି ଅନୁରୋଧ କରେ ଯେ ଏହି ଗୁରୁ ନାୟକ ଏବଂ 2000 ଯେଉଁ ଲୋକ ଲାଖ ଚାଷ ପାଇଁ ନିଜର ଯେଉଁ ପେଟ ପାଟଣା ହରାଉଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣମାନେ କଲେକ୍ଟର ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆଙ୍କୁ 9438-399-144କୁ ଫୋନ୍ କରି କହନ୍ତୁ ଏବଂ ଏହି ଲାଖ ଚାଷର ରେଟ୍ ବଢ଼ାଇବାରେ ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।